ओडिशार पूर्वघाट पर्वतमाଳାର ସବୁଜିମା ମଧ୍ୟରେ ଲାଞ୍ଜିଆ ସୌରା ଜନଜାତି ସମୁଦାୟ ବାସ କରନ୍ତି। ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପରିବେଶ ସହିତ ଏକ ଗଭୀର ସଂଯୋଗରେ ଅବସ୍ଥାପିତ ସେମାନଙ୍କର ଜୀବନ ଜଙ୍ଗଲର ପରିବେଶ ସହିତ ସୂକ୍ଷ୍ମ ଭାବରେ ଜଡ଼ିତ ହୋଇଛି। ଏହି ଶବ୍ଦଗୁଡ଼ିକ ମଧ୍ୟରେ ଏକ ବିଶେଷ ତାତ୍ପର୍ଯ୍ୟ ସହିତ ପ୍ରତିଧ୍ୱନିତ ହୁଏ ଟୁଡୁମ୍। ଟୁଡୁମ୍ କେବଳ ଏକ ବାଦ୍ୟଯନ୍ତ୍ର ନୁହେଁ, ବରଂ ଆଦିବାସୀ ପରିଚୟ, ଇତିହାସ, ଭାବଗତ ସମ୍ପର୍କର ପ୍ରତୀକ। ଏହାକୁ ପର୍ବପର୍ବାଣୀ ଓ ପୂଜାପାଠରେ ବ୍ୟବହାର କରାଯାଏ। ଟୁଡୁମ୍ ତିଆରି କରିବା ପାଇଁ ଏକ ବିଧି ରହିଛି। ଏହାର ଆକାର କାଠ କିମ୍ବା ଟେରାକୋଟାରେ ତିଆରି ହୋଇଥାଏ। ବାଦ୍ୟର ଶିରୋଭାଗ ପଶୁ ଚମଡ଼ାରୁ ତିଆରି ହୋଇଥାଏ, ଯାହାକୁ ଭିଜାଯାଇ ଟଣାଯାଇ ଚମଡ଼ାର ଦଉଡ଼ି ସହିତ ବାଦ୍ୟର ଢାଞ୍ଚାରେ ବୁଣାଯାଇ ବନ୍ଧାଯାଏ। ଟୁଡୁମ୍ ତିଆରି କରିବା ପ୍ରକ୍ରିୟାର ଆରମ୍ଭ ଚମଡ଼ା ଉପରେ ଲୁଣ ସିଞ୍ଚନ କରି ହୋଇଥାଏ, ଯାହା ଏହାକୁ ସଢ଼ିବାରୁ ରୋକିଥାଏ। ଏହାପରେ 3ରୁ 4 ଦିନ ପର୍ଯ୍ୟନ୍ତ ଶୁଖିବାକୁ ଦିଆଯାଇଥାଏ। ଥରେ ଚମଡ଼ା ଶକ୍ତ ହୋଇଗଲେ ଏହାକୁ ରାତାରାତି ଏକ ଜଳସ୍ରୋତ ତଳେ ଛାଡ଼ି ଦିଆଯାଏ, ଯାହା ଲୁଣର ଅବଶେଷକୁ ଧୋଇବା ସହିତ ଏହାକୁ ନରମ ମଧ୍ୟ କରିଥାଏ। ଟୁଡୁମ୍ ତିଆରିର ଶେଷ ଦିନରେ ଇଦାଇମାରାନ୍ ଓ ତାଙ୍କ ସହଯୋଗୀମାନେ ଶସ୍ୟ ଓ ପନିପରିବା ନେଇ ଭୋଜି ପାଇଁ ଏକାଠି ହୁଅନ୍ତି। ସେମାନେ ପାଣିରୁ ଚମଡ଼ା ବାହାର କରି କାକଡ଼ା, ଅନିଦେବକୁନ୍, ଶୁରିକୁନ୍ ଭଳି ପାରମ୍ପରିକ ଛୁରୀ ସାହାଯ୍ୟରେ ଏହାକୁ କାଟିଥାନ୍ତି। ଟୁଡୁମ୍ର ଆକାର ମାପିବା ପରେ ସେମାନେ ଶିରୋଭାଗ ପାଇଁ ଚମଡ଼ାକୁ 2ଟି ସମାନ ସ୍ତରରେ କାଟନ୍ତି। ଚମଡ଼ାର ଝିଲ୍ଲିକୁ ବ୍ୟବହାର କରାଯାଇ ସୂତା ତିଆରି କରାଯାଏ, ଯାହା ଢୋଲର ଚମଡ଼ାରେ ସିଲେଇ କରି ଭଲ ଭାବେ ଟଣା ହୋଇଥାଏ। ଶେଷରେ ଉପର ଚମଡ଼ାକୁ ଯତ୍ନର ସହିତ ମଝି ଏବଂ ପାର୍ଶ୍ୱରୁ କାଟି ଦିଆଯାଏ, ଯାହା ବାଦ୍ୟର ଦୃଢ଼ତାକୁ ସୁଦୃଢ଼ କରିଥାଏ। ପୁରୁଷମାନେ କେବଳ ଟୁଡୁମ୍ ବଜାଇବା କଳାରେ ପାରଙ୍ଗମ ହୋଇଥାନ୍ତି, ଯାହା ସେମାନେ ବଡ଼ମାନଙ୍କଠାରୁ ଶିଖିଥାନ୍ତି। ଏହି କୁଶଳୀ ପୂଜନୀୟ ବାଦକମାନେ ଅନୁଷ୍ଠାନର ନେତୃତ୍ୱ ନେଇଥାନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ବାର୍ତ୍ତା ପ୍ରେରଣ କରିଥାନ୍ତି। ଟୁଡୁମ୍ ବିଭିନ୍ନ ପ୍ରକାରର ତାଳ ସୃଷ୍ଟି କରିଥାଏ, ଯାହା ଜନଜାତିର ପ୍ରାଣଶକ୍ତି ଏବଂ ଅନନ୍ୟ ତାଳକୁ ପ୍ରତିଫଳିତ କରିବା ପାଇଁ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହିତ ମଧ୍ୟ ସାମଞ୍ଜସ୍ୟ ରକ୍ଷା କରିଥାଏ। ଲାଞ୍ଜିଆ ସୌରା ଉତ୍ସବରେ ଟୁଡୁମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ବିଶେଷ କରି ଋତୁକାଳୀନ ଏବଂ ଅମଳ ସମୟରେ। ଏହା ପୂର୍ବଜ ଓ ଦେବାଦେବୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥାଏ। ଏହି ଅଞ୍ଚଳର କଲ୍ୟାଣ ଏବଂ ପରିବେଶ ସନ୍ତୁଳନ ପାଇଁ ଏହି ପରମ୍ପରାକୁ ରକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।